ଭାବନୀୟ ଘଟଣା ଘଟିଛି ପାରିବାରିକ କଳହକୁ ନେଇ। ଏ ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲାର କତରବଗା ଥାନା ଅଞ୍ଚଳ ଏଡ଼ା ରୁକିଡିହ ଗାଁରେ। ଗୋଟିଏ ପରିବାରରେ ତିନି ଜଣ ମା, ପୁଅ, ବାପ ତିନି ଜଣ ମିଶିକି ଏକା ସାଙ୍ଗରେ ବିଷ ପିଇ ଦେଇଛନ୍ତି। ପାରିବାରିକ କଳହର କରୁଣ ପରିଣତି ହେଇଛି, ବହୁତ ଆଗକୁ ବଢ଼ିଯାଇଛି କଳହ, ଯେଉଁଥିପାଇଁ ମା, ପୁଅ ଆଉ ବାପ ତିନି ଜଣ ସାଙ୍ଗରେ ପିଇ ଦେଇଛନ୍ତି, ଜହର ପିଇ ଦେଇଛନ୍ତି। ଜହର ପିଇ ସାରିଲା ପରେ ତାଙ୍କର ଯିଏ ମା ଯିଏ ରହିଛନ୍ତି, ଯିଏ ତାଙ୍କୁ 50 ବର୍ଷ ହେବ, ତାଙ୍କ ନାଁ ବୈଦେହୀ ରହିଛି, ସିଏ ଆକ୍ଚୁଆଲି ଅଲରେଡ଼ି ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିସାରିଛନ୍ତି। ଆଉ ଯେଉଁ ବାପ ପୁଅ ଦୁଇ ଜଣ ରହିଛନ୍ତି ସେମାନେ ମାନେ ବହୁତ ସିରିୟସ୍ ରହିଛନ୍ତି, ତାଙ୍କୁ କଟକ ବଡ଼ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଦେହ ବହୁତ ଖରାପ ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ଆସିନାହିଁ ନ୍ୟୁଜ୍ ଯେ ସେ ସେମାନେ କେମିତି ଅଛନ୍ତି। କିନ୍ତୁ ଏଇଠି ଗୋଟେ କଥା ଉଠୁଛି, ମାନେ ଗୋଟିଏ ପରିବାରରେ ଏକା ସାଙ୍ଗରେ ତିନି ଜଣ ମାନେ ବିଷ ପିଇଦେଲେ ବହୁତ ବଡ଼ କଥା, କାରଣ ଏମିତି କେବେ ବି କରିବା ମାନେ ସମସ୍ତେ ବଡ଼ ଥିଲେ, କାରଣ ବାପ ମାଆ ବଡ଼ ଥିଲେ, ତାଙ୍କ ଯିଏ ମରିଯାଇଛନ୍ତି ତାଙ୍କର 50 ବର୍ଷ ହେବ, ତ 50 ବର୍ଷ ବୟସରେ ସେ ଏମିତି ମାନେ ଭୁଲ ନିଷ୍ପତ୍ତି ନେବା କେତେ ଦୂର କେବେ ବି ମାନେ ଠିକ୍ ନୁହଁ। କାରଣ ମାନେ ବୁଝିବାର ଥିଲା କ'ଣ ହେଇଥିଲା, କାରଣ ସବୁ ଫ୍ୟାମିଲିରେ ସେମିତି ଘଟଣା ଘଟୁଛି, ବହୁତ ବଡ଼ ବଡ଼ ଘଟଣା ବି ଘଟୁଛି, ତେଣୁ ଏତେ ବଡ଼ ନିଷ୍ପତ୍ତି କେବେ ବି ନେବା କଥା ନୁହେଁ। ବର୍ତ୍ତମାନ ଆଉ ଦୁଇ ଜଣ ବି ରହିଛନ୍ତି, ସେମାନେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଭଗବାନ କରନ୍ତୁ ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ, ସେମାନଙ୍କର କୌଣସି କିଛି ଅସୁବିଧା ନ ହଉ। ତ ଆପଣମାନଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।